ପିଲାମାନେ, ଗତ କ୍ଲାସ୍ରେ ଆମେ ଶବ୍ଦର ପ୍ରକାରଭେଦ, ଶବ୍ଦର ଗଠନ ଏସବୁ ପଢ଼ିଥିଲୁ। ଏବେ ଶବ୍ଦ ଗଠନର ଧାରା ପଢ଼ିବୁ। ଦେଖ, ଆବଶ୍ୟକ ଅନୁସାରେ ଅର୍ଥ ପ୍ରକାଶ ଓ ଭାବାବୋଧ କରିବା ପାଇଁ ଭାଷାର ନୂତନ ଶବ୍ଦମାନ ସୃଷ୍ଟି ହୋଇଥାନ୍ତି। ମାନେ ଆମେ ମନେକର ଗୋଟେ ଜଣକୁ କହିବା, "ଖାଇଛୁ କି?" ପଚାରିଲୁ, ତ ଆମ ଭାବନା ସେଠି କ'ଣ ରହିଲା କି ତୁ ଖାଇଛୁ ନା? ଆମେ ତାକୁ ପଚାରିବୁ ଯେ ତୁମେ ଖାଇଛ କି ନ ଖାଇଛ, ଆମେ ପଚାରିଲୁ। ସେମିତି ଯଦି ତାକୁ ଆମେ ଯଦି ପଚାରିବୁ, "ତୁ ଶୋଇଛୁ କି?" କିନ୍ତୁ ଶୋଇଛୁ ବୋଲି ଗୋଟେ ଅଲଗା ଶବ୍ଦ ତ ଆମକୁ କହିବାକୁ ପଡ଼ିବ ନା। ଆମେ ସେ ଖାଇଛୁ କିର ତ ଦୁଇଟା ଅର୍ଥ ଆସିବନି ନା। ତେଣୁ ଆମକୁ ଦୁଇଟା ଅର୍ଥ ପାଇଁ ଦୁଇଟା ଶବ୍ଦ ଦରକାର। ତେଣୁ ଭାବଧାରା ଅନୁସାରେ ଆମର ଶବ୍ଦ ବିଭିନ୍ନ ପ୍ରକାର ହେଇଥାଏ। ଦେଖ, ଶବ୍ଦକୁ ଗଠନ କରିବା ପାଇଁ ଯେମିତି ଗୋଟେ କିଛି ଭାବନାର ଆବଶ୍ୟକତା ରହିଛି, ସେମିତି ଆଉ କ'ଣ କ'ଣ ଜିନିଷର ସବୁ ଆବଶ୍ୟକତା ରହିଛି? କାହାକୁ ନେଇକି ଆମେ ଗୋଟେ ଶବ୍ଦ ଗଠନ କରିପାରିବା? କ'ଣ, କାହାକୁ କାହାକୁ ନେଇକି? ଲିଙ୍ଗ, ବଚନ, ବିଭକ୍ତି, ସନ୍ଧି, ସମାସ, ଯୁଗ୍ମ ଶବ୍ଦ, ବିପରୀତ ଶବ୍ଦ, ସମୋଚିତ ଶବ୍ଦ, କୃଦନ୍ତ ଶବ୍ଦ, ତଦ୍ଧିତ ଶବ୍ଦ, ଉପସର୍ଗ, ସନ୍ନନ୍ତ ଶବ୍ଦ, ଣିଜନ୍ତ, ଜୟନ୍ତ, ଣତ୍ୱବିଧି, ଷତ୍ୱବିଧି, ଏସବୁ ହେଉଛି ଶବ୍ଦ ଗଠନର ଗୋଟେ ଗୋଟେ ଧାରା। ମାନେ ଏଇସବୁକୁ ନେଇକି ଶବ୍ଦ ଗୁଡ଼ିକ ଗଠନ ହୁଏ। ଦେଖ କେମିତି ହୁଏ। ଲିଙ୍ଗ। ଲିଙ୍ଗକୁ ନେଇକି ଆମେ ଶବ୍ଦ କେମିତି ଗଠନ କରିବା? ମନେକର ଆମେ ଗୋଟେ କଥାକୁ କୋକିଳ କହୁଛେ। କୋକିଳ ମାନେ ଆମେ କୋଇଲିକୁ ବୁଝାଉଛି। କିନ୍ତୁ କୋଇଲି, କୋଇଲିର ବି ତ ଗୋଟେ ମାନେ ସ୍ତ୍ରୀଲିଙ୍ଗ ଅଛି ନା? ଯେତେବେଳେ କୋଇଲିର ସ୍ତ୍ରୀଲିଙ୍ଗ ହେଲା, ତେଣୁ ସେଟା କୋକିଳା ହେଇଗଲା। ତେଣୁ ଲିଙ୍ଗ ଅନୁସାରେ ବହୁତ ଶବ୍ଦ ପରିବର୍ତ୍ତନ ହୁଏ। ମାନେ ମନେକର ଆମେ କହିବା ଯୋଉ ସ୍ତ୍ରୀ ଲୋକଟି ଯାଉଛି, କିନ୍ତୁ ଆମେ ସେଠି ପୁରୁଷ ଲୋକଟି ଯାଉଛି ବୋଲି ଆମକୁ କହିବାକୁ ପଡ଼ିବ। କାହିଁକିନା ସ୍ତ୍ରୀ ଲୋକ କହିଲେ କେବଳ ସ୍ତ୍ରୀ ଲୋକକୁ ବୁଝେଇବ। ତେଣୁ ଲିଙ୍ଗଟା ଶବ୍ଦ ଗଠନ ପାଇଁ ନିହାତି ଦରକାର। ତାପରେ ତାପରେ ସବୁ ପ୍ରତ୍ୟୟ ଲଗେଇକି ଦେଖ, ଇ ପ୍ରତ୍ୟୟ, ଆ ପ୍ରତ୍ୟୟ, ଆନି ବା ଆଣି ପ୍ରତ୍ୟୟ, ଏସବୁ ଲଗେଇକି, ଯେମିତିକି ଆ ପ୍ରତ୍ୟୟ ଲଗେଇ କୋକିଳ, ଆ ଲାଗି କୋକିଳା ହେଲା। ଇ ପ୍ରତ୍ୟୟ ଲଗେଇ କିଶୋର, ଇ ଲାଗିକି କିଶୋରୀ ହେଲା। ସେମିତି ଆନି ଲାଗିକି ଶିବ, ଶିବାନୀ, ଆନି ଲାଗିକି ଶିବାନୀ ହେଲା। ଠିକ ସେମିତି ବାଘ, ଉଣି ଲାଗିକି ବାଘୁଣୀ ହବ। ଏସବୁ ମଧ୍ୟ ଥାଏ। ଦେଖ, ତାପରେ ଉଲି, ବେଙ୍ଗ, ଉଲି ଲାଗିକି ହେଲା ବେଙ୍ଗୁଲି। ଉଭୟ ଲିଙ୍ଗି ବି କିଛି ଥାଏ। ଉଭୟ ଲିଙ୍ଗ ଯେତେବେଳେ, ଉଭୟ ଲିଙ୍ଗ କ୍ଷେତ୍ରରେ କେମିତି ବ୍ୟବହାର କରାଯିବ? କବି, କବିର ତମେ ନାରୀ କବି ଲେଖିପାରିବ, ହେଲା? ମନେକର ଗୋଟେ ଝିଅଟା କବି ହେଲା, ତ ତାକୁ ତମେ କ'ଣ କହିବ? ନାରୀ କବି। ବୁଝିଲ? ଏମିତି ଏସବୁର ପରିବର୍ତ୍ତନ ହୁଏ। ତାପରେ ଆଉ କିଛି ମାନେ ପୁଂଲିଙ୍ଗ ସ୍ତ୍ରୀଲିଙ୍ଗ କେମିତି ହୁଏ? ଯେମିତି ଅଣ୍ଡିରା ଛେଳି ବା ସ୍ତ୍ରୀ ଛେଳିକି କ'ଣ କୁହାଯାଏ? ମାଇ ଛେଳି। ବୁଝିପାରିଲ? ଏସବୁ କୁହାଯାଏ। ସେଇଭଳି କୁକୁର, ଭାଲୁ, ବିରାଡ଼ି, ମୂଷା, ବାଛୁରୀ, ଏସବୁ ସେଇ ସବୁ ମାନେ ଅଣ୍ଡି, ମାନେ ଅଣ୍ଡିରା ଆଉ ମାଇ ଲଗେଇକି ହେଇଥାଏ। ଏମିତି ବହୁତ ଯୋଡ଼ା ଶବ୍ଦ ମଧ୍ୟ ଥାଏ, ଯାହାକୁ ଲଗେଇକି ଆମେ ଶବ୍ଦ ପରିବର୍ତ୍ତନ କରୁ। ତାପରେ ରହିଲା ବଚନ। ବଚନ ମାନେ ଯେଉଁଥିରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ତାହାକୁ ବଚନ କୁହାଯାଏ। ଏକ ବଚନ, ଦ୍ୱିବଚନ, ତିନି ବଚନ, ସରି, ଏକ ବଚନ, ଦ୍ୱିବଚନ, ବହୁ ବଚନ, ହେଲା? ତ ଯେତେବେଳେ ଆମେ ମୁଁ କହୁ, ସେତେବେଳେ ଆମ୍ଭେମାନଙ୍କୁ ବୁଝେ। ମୁଁ, ଆମ୍ଭେ, ଆମ୍ଭମାନେ, ତୁ, ତୁମ୍ଭେ, ତୁମ୍ଭେମାନେ, ସେ, ସେମାନେ, ହେଲା? ଏମିତି ସବୁ ଥାଏ। ଗଛ, ଗଛ ଗୁଡ଼ିକ, ନଈ, ନଈ ଗୁଡ଼ିକ, ଏସବୁ ଟି, ଟା, ଟେ, ଟିଏ, ଟାଏ, ଖଣ୍ଡେ, ଖଣ୍ଡିଏ, ଗୋଟିଏ, ଗୋଟିକ ଇତ୍ୟାଦି। ଉଦାହରଣ ସ୍ୱରୂପ ଗୋଟିଏ ପିଲା, ଗୋଟିଏ ପିଲା ବା ପିଲାଟିଏ, ପିଲାଟି, ଏସବୁ ଲଗେଇଲେ ଆମେ ଜାଣିପାରିଲୁ ଏକ ବଚନ ହେଲା। ତାପରେ ବହୁ ବଚନ ପାଇଁ ଏମିତି ଥାଏ, ମାନେ, ଗୁଡ଼ିଏ, ଗୁଡ଼ିଏ, ଗୁଡ଼ାକ, ପଙ୍କ୍ତି, ଏଗୁଡ଼ା ସବୁ ଲାଗେ। ଯେମିତିକି ପିଲାମାନେ, ପୁସ୍ତକ ଚୟ, ପର୍ବତ ଶ୍ରେଣୀ, ଏସବୁ ହେଲେ ଆମେ ବହୁ ବଚନକୁ ବୁଝାଏ, ହେଲା? ଏସବୁ। ତାପରେ ସେଟାକୁ ସବୁ ଯାକ ଯେତେବେଳେ ଲାଗେ, ସବୁ ଯାକ, ସବୁତକ, ଆମେ ମାନେ ଯେତିକି ଅଛି, ସେଠି କମ ଥାଉ କିମ୍ବା ବେଶୀ ଥାଉ, ଆମେ ସେ ସବୁ ଯାକକୁ ନେଉ। ସବୁ ଯାକ ବହି, ମନେକର ତମ ପାଖରେ ଚାରିଟା ବହି, ଜଣଙ୍କ ପାଖରେ ଚାରିଟା ବହି ଅଛି, ମୁଁ କହିବି ସବୁ ଯାକ ବହି ଦେ। କିନ୍ତୁ ଜଣଙ୍କ ପାଖରେ ଯଦି ଦିଟା ବହି ଥିବ, ତାକୁ ବି ମୁଁ କହିବି ସବୁ ଯାକ ବହି ଦେ। ତେଣୁ ସବୁ ଯାକ ବହି ଗୋଟେ ଥାଏ। ତେଣୁ ଏ ସବୁତକ, ସବୁ ଯାକକୁ ଲଗେଇକି ମଧ୍ୟ ଆମେ ଜାଣିପାରିବା ଯେ ଏଇଟା କୋଉ ବଚନ। ତାପରେ ଦେଖ, ଯୁଗ୍ମ ଶବ୍ଦ କେମିତି? ବାଟ, ଘାଟ, ଯା, ଆସ, ଦେଖି ଦେଖିକା ବାଟଘାଟରେ ଯାହା ଆସ କରିବା ବେଳେ ଦେଖି ଦେଖିକି ଚାଲିବା ଉଚିତ ହେଲା। ଏମିତି ଯେମିତି ଭଲ ମନ୍ଦ, ଏଗୁଡ଼ା ସବୁ ବିପରୀତାର୍ଥକ ବୋଧକ, ମାନେ ଭଲ ଗୋଟେ ମନ୍ଦ ଗୋଟେ, ଅଲଗା ଅଲଗା ବିପରୀତାର୍ଥକ। ସମାର୍ଥକ ହେଲେ ହଣା ଯାହା ମରା ସେଇଆ, ବନ୍ଧୁ ଯାହା ବାନ୍ଧବ ସେଇଆ। କିନ୍ତୁ ଯେତେବେଳେ ବିପରୀତାର୍ଥ ଆସେ, ଖାଲ ମାନେ ଗାତ, ଢିପ ମାନେ ଉଚ୍ଚା, ଜମା ମାନେ ଜମା କରିକି ରଖିବା, ଖର୍ଚ୍ଚ ମାନେ ଖର୍ଚ୍ଚ କରିବା। ବୁଝିପାରୁଛ? ଏଗୁଡ଼ାକ ସବୁ ଯୁଗ୍ମ ଶବ୍ଦ କୁହାଯାଏ। ତାପରେ ଅର୍ଥ ଥିବା ଅର୍ଥ ନଥିବା, ଗପ ସପ। ଗପ, ମୁଁ ଟିକେ ତାଙ୍କ ଘରକୁ ଯାଇଥିଲି, ଗପ ସପ କରିକି ଆସିଲି। ଗପ ତ ବୁଝିହେଲା, ଗପ ମାନେ କଥା ହେବା, ସପ କ'ଣ? ବାସନ କୁସନ, ବାସନ ତ ବୁଝିହେଲା, କୁସନ କ'ଣ? ପେଟ ପାଟଣା, ପେଟ ତ ବୁଝିହେଲା, ପାଟଣା କ'ଣ? କାମ ଦାମ, କାମ ତ ବୁଝିହେଲା, ଦାମ କ'ଣ? ତେଣୁ ଯାହାର ଗୋଟେ ଶବ୍ଦର ଅର୍ଥ ଥାଏ ଆଉ ଗୋଟେ ଶବ୍ଦର ଅର୍ଥ ନଥାଏ, ତାକୁ ଅର୍ଥ ଥିବା ଅର୍ଥ ନଥିବା ଦୁଇ ମିଶ୍ରଣରେ ଯୁଗ୍ମ ଶବ୍ଦ ମଧ୍ୟ ଗଠନ ହୁଏ। କ୍ରିୟା ବିଶେଷ ଅସମାପିକା କ୍ରିୟାର ମିଳନ ଯୋଗେ ମଧ୍ୟ ଯୁଗ୍ମ ଶବ୍ଦ ହୁଏ। ହଁ, ହଣା ହଣି, ବୁଝିପାରିଲ? କ୍ରିୟାଟା ହଣା, ଅସମାପିକା କ୍ରିୟା ହେଉଛି ହଣି, ବୁଝିଲ? ଲଗା ଲଗି, ଲାଗିକି ଲଗିକି ଥାଏ, ଏଇଟା ସବୁ ଥାଏ ଯୋଉଟାକି ଅସମାପିକା କ୍ରିୟା, ଯାହାର କି ମାନେ ସେ ରହିଲେ ଭଲ, ନ ରହିଲେ ବି ବୁଝିପାରିବୁ ତା କଥାଟା। ମାନେ ଲଗା ଲଗାଟା ବୁଝି ହେଉଛି, ପଢ଼ା ପଢ଼ାଟା ବୁଝି ହେଉଛି, ପିଠା ପିଠାଟା ବୁଝି ହେଉଛି, ଧସ୍ତା ଧସ୍ତି ଧସ୍ତା ବୁଝି ହେଉଛି, ଧସ୍ତି ବିନା ଅସମାପିକା କ୍ରିୟା ଯାହା ବିନା ବି ବୁଝି ହବ, ତେଣୁ ସେଟା ତା ଭିତରେ ବି ଲାଗିକି ହେଉଛି। ତାପରେ ଦ୍ୱିରୁକ୍ତ। ଦ୍ୱିରୁକ୍ତ ମାନେ ସମାନ ଶବ୍ଦ ଦୁଇଥର ପ୍ରୟୋଗ କରାଯାଏ। ପେ ପେ ହଣା, ଆମେ କହୁନା ହେ କେତେ ପେ ପେ ହଉଛୁ, ଝରଣାଟା ଝର ଝର ହେଇକି ବହୁଛି। ଆମେ କ'ଣ କହୁ? ଛଳ ଛଳ ଲୁହ ତା ଆଖିରେ ଭର୍ତ୍ତି ହେଲା, କି ଧୁ ଧୁ ଖରା, ଆମେ ସବୁ କହୁ। ମାନେ ଗୋଟିଏ ୱାର୍ଡକୁ ଆମେ ଦୁଇଥର ବ୍ୟବହାର କରୁ, ତାକୁ ଦ୍ୱିରୁକ୍ତ ଶବ୍ଦ ବୋଲି କୁହାଯାଏ। ତାପରେ ସମୋଚ୍ଚାରିତ ଶବ୍ଦ ତମେ ଜାଣିଛ ଭଲସେ। ସମୋଚ୍ଚାରିତ ଶବ୍ଦ ମାନେ କେତେକ ଶବ୍ଦ ଅଛି ଯାହାର ଉଚ୍ଚାରଣ ସମାନ ଥିଲାବେଳେ ଅର୍ଥର ପରିବର୍ତ୍ତନ ଘଟୁଛି। ଆମ ଭାଷାରେ ସେଇଭଳି ଅନେକ ଶବ୍ଦ ଅଛି। ଆସନ ଭୋଜନ, ଗୋଟେ ଆସନ ଗୋଟେ ସରି ଅସନ ଅସନ, ଗୋଟେ ଅସନର ଶବ୍ଦ ହେଉଛି ଭୋଜନ, ଆଉ ଗୋଟେ ଅସନର ପ୍ରେକ୍ଷଣ। ଏମିତି ଚିର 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 ଦୀର୍ଘକାଳ, ଚିର ଛିଣ୍ଡାକନା, ଏମିତି ବହୁତ ଅଛି। ସମୋଚ୍ଚାରିତ ଶବ୍ଦ ମାନେ କ'ଣ? ଗୋଟିଏ ଶବ୍ଦର ଦୁଇଟା ଶବ୍ଦ ମାନେ ଅର୍ଥ ବାହାରୁଥିବ। ଯେମିତି କୂଳ କୂଳ, କୂଳ ତ ଆହୁରି କେତେ ଶବ୍ଦ ବାହାରିବ, ଯାତ୍ରା ଯାତ୍ରା, ଏସବୁ ଥାଏ। ତେଣୁ ଏଗୁଡ଼ା ସବୁ ଲକ୍ଷ୍ୟ କର। ତାପରେ ରହିଲା ବିପରୀତାର୍ଥକ ବୋଧକ ଶବ୍ଦ। ବିପରୀତ ଶବ୍ଦ ମାନେ ଅପେକ୍ଷା ଅପେକ୍ଷା, ଏଟା ତ ସବୁ ଆରାମରେ ତମେ ଜାଣିପାରିବ। ତାପରେ ହେଲା ନିଜନ୍ତ ସନନ୍ତ ଜୟନ୍ତ। ନିଜନ୍ତ ଜୟନ୍ତ ସନନ୍ତ ମଧ୍ୟରେ ନୂଆ ଶବ୍ଦ ଗଠିତ ହୋଇପାରେ। କେମିତି? ସନନ୍ତ, ସନନ୍ତର ଅର୍ଥ ହେଉଛି ସନ୍ ଯୁକ୍ତ ଅନ୍ତ, ମାନେ ସନ୍ ପ୍ରତ୍ୟୟ ଲାଗିଥିବ ଅନ୍ତରେ ଯାହାର, ସେ ହେଉଛି ସନନ୍ତ। ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ହୁଏ, ହେଲା? ତାକୁ ସନ୍ ପ୍ରତ୍ୟୟ ଅନ୍ତ ଶବ୍ଦକୁ ସନନ୍ତ କୁହାଯାଏ। ମାନେ ସନ୍ ଅର୍ଥରେ ଅନ୍ତ ହେଇଥିବ ତାକୁ ସନନ୍ତ ବୋଲି କୁହାଯାଏ। ଦେଖ, ଇଚ୍ଛା ଅର୍ଥରେ ପିଇବାର ଇଚ୍ଛା ପିପାସା, ଜୟ କରିବାର ଇଚ୍ଛା ଜିଜ୍ଞାସା, ଏଗୁଡ଼ା ହେଉଛି ସନନ୍ତ ଶବ୍ଦ। ତାପରେ ଜୟନ୍ତ ଶବ୍ଦ କ'ଣ? ଜୟନ୍ତ ଜୟ, ଜୟ ଅନ୍ତ, ଜୟନ୍ତ ଜୟ ପ୍ରତ୍ୟୟ ଅନ୍ତରେ ଥିବା ଯାହାର, ଏଇ ଏଥିରେ ମାନ ପ୍ରତ୍ୟୟ ଯୁକ୍ତ ଗଠନ ହୋଇଥାଏ। କେମିତି? ଜଳ ୟନ୍ତ, ଜଳ ମାନେ ଜାଜୁଲ୍ୟ ମାନ ହେଲା। ୟନ୍ତ ଯେତେବେଳେ ୟନ ଯେତେବେଳେ ଲାଗେ ସେଇଟା ମାନ, ମାନେ ତା ପଛରେ ମାନ ଲାଗିଯାଏ। ମାନେ ଜଳ ୟଙ୍ଗ ପ୍ରତ୍ୟୟ ଲାଗିଲା, ଜାଜୁଲ୍ୟ ମାନ ହେଇଗଲା। ତାପରେ ତା ଦୀପ ଜୟ ଲାଗିଗଲା, ଦୀପ୍ୟ ହେଇକି ମାନ ଲାଗିଗଲା, ଦୀପ୍ୟ ମାନ। ଦେଖ, ଯେତେବେଳେ ତମେ ଜାଣିପାରିଲ, ଏଗୁଡ଼ା ତମେ ଜାଣିପାରିଲ, ଯେତେବେଳେ ଇଚ୍ଛା ଅର୍ଥରେ ସମାପ୍ତ ହୁଏ ସେଟାକୁ ସନନ୍ତ କୁହାଯାଏ। ପିପାସା ପିଇବାର ଇଚ୍ଛା ହେଲା। ଯେତେବେଳେ ମାନ ଲାଗିକି ସମାପ୍ତ ହୁଏ, ମୂଳ ଧାତୁ ଗୋଟେ ଥିବ, ତା ଦେହରେ ଜୟ ଲାଗିବ, ତାପରେ ଜୟନ୍ତ ଧାତୁ ହବ, ତାପରେ ତା ଦେହରେ ମାନେ ଲାଗିକି ମାନ ଲାଗିକି ନୂଆ ଶବ୍ଦ ହବ, ସେଟା ଜୟନ୍ତ ହେଇଯିବ, ହେଲା? ତାପରେ ନିଜନ୍ତ। ନିଜନ୍ତ କ'ଣ? ଯୋଉଟା ଏଣିଚିରେ ଅନ୍ତ, ଣିଚ୍ ଯୁକ୍ତ ଅନ୍ତ ଣିଜନ୍ତ। ଣିଚ୍ ପ୍ରତ୍ୟୟରେ ଯୋଉଟା ଅନ୍ତ ହେଇଥାଏ, ଧାତୁ ପରେ ଣିଚ୍ ପ୍ରତ୍ୟୟ ଯୁକ୍ତ ହେଇ ଗଢ଼ା ହେଉଥିବା ଶବ୍ଦକୁ ଣିଜନ୍ତ ଣିଜନ୍ତ ଧାତୁ କୁହାଯାଏ। ଯେମିତିକି ସ୍ଥା ଣିଚ୍ ସ୍ଥାପି, ଏଠି ପ୍ରାୟତଃ ଇର ବେଶୀ ଇ ଆଉ ତର ବେଶୀ ପ୍ରୟୋଗ ହୁଏ। ଯେମିତିକି ମୂଳ ଧାତୁ ଯୁକ୍ତ ଣିଚ୍ ପ୍ରତ୍ୟୟ is equal two ଣିଜନ୍ତ ଧାତୁ, ବିଶେଷ୍ୟ ପଦ, ତାପରେ ବିଶେଷଣ ପଦ ହେଇଯିବ। ଯେମିତିକି ସ୍ଥା ଣିଚ୍ ସ୍ଥାପି, ସ୍ଥାପନ, ସ୍ଥାପିତ। ପଠ ଣିଚ୍ ପାଠି, ପାଠନ, ପାଠିତ। ହେଲା? ତେଣୁ ଏଇଟା ସବୁ ଲାଗେ। ତାପରେ ଅଧିକନ୍ତୁ, ବିଭକ୍ତ, ସନ୍ଧି, ସମାତ, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ, ଆଣି, ନତ୍ୱବିଧି, ସତ୍ୱବିଧି ଅନୁଯାୟୀ ମଧ୍ୟ ହୋଇଥାଏ। ୟା ପର ଚାପ୍ଟର ଗୁଡ଼ାକରେ, ମାନେ ୟା ପର ବିଷୟ ଗୁଡ଼ାକରେ ତୁମେମାନେ ଏସବୁକୁ ବି ମଧ୍ୟ ପଢ଼ିବ। ଉପସର୍ଗ ପଢ଼ିବ, ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ନତ୍ୱବିଧି, ସତ୍ୱବିଧି ସବୁ ପଢ଼ିବ। ଆଜି ମାନେ ଏଇ ପ୍ରଥମ ବିଷୟ ପର୍ଯ୍ୟନ୍ତ ତୁମକୁ ଣିଜନ୍ତ ପର୍ଯ୍ୟନ୍ତ ପ୍ରଥମ ବିଷୟରେ ଦେଇଛି।